ନାଇଁ ଦେଖନ୍ତୁ, ସିଏ ତ ନୂଆ ନୂଆ ରାଜନୀତିକୁ ଆସିଛନ୍ତି, ଆଉ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ତ ସିଏ ରିମୋଟ୍ ଧରିକି ଗୁମାସ୍ତାଗିରି କରୁଛନ୍ତି। ଯଦି ସିଏ ଆଜିକାଲି ସେଫୋଲୋଜିଷ୍ଟ ହେଲେଣି, ମୁଁ ସେ ତ ସ୍ୱୀକାର କରୁଛନ୍ତି 50 ଆସିବ ବୋଲି। ସେ ନିର୍ବାଚନ ହେଇ ଜୁନ 4 ଦିନ ସେ ଜାଣିବେ କ'ଣ ହେବ। ଆଉ ଯଦି ସେ ଭାବୁଛନ୍ତି, ଇଏ ସମସ୍ତେ ତ କ୍ରୀତଦାସ ନୁହନ୍ତି ନା, ଅନେକ ଏକନାଥ ସିନ୍ଧେ ଅଛନ୍ତି, ଆମ ସହିତ ସମ୍ପର୍କରେ ଅଛନ୍ତି। ଆଜି ମୁଁ କହିନି, ଆମର ସଭାପତି ବାର ବାର କହିଛନ୍ତି, ଏବେ ବି ପ୍ରମାଣିତ ହେଉଛି କେତେ ସ୍ୱାଭିମାନୀ ଲୋକ ସେମାନେ ଏଠି ବସୁଛନ୍ତି। ସମସ୍ତେ କ'ଣ କ୍ରୀତଦାସ ହେବେ କି? ଏ ଓଡ଼ିଶା ମାଟିର ଓଡ଼ିଆ ଛୁଆ, ସ୍ୱାଭିମାନୀ ପିଲା, ଯାହା ଦେହରେ ଓଡ଼ିଆ ରକ୍ତ ଅଛି, ସିଏ ତ ଏଭଳି କ୍ରୀତଦାସଙ୍କ ପାଖରେ ରହିପାରିବେନି। ତେଣୁ ସମ୍ପର୍କ ଅଛି, ସେ ଯାହା ଭାବୁଛନ୍ତି ଏଥିରୁ ଜଣାଯାଉଛି। କେଉଁଠି ନା କେଉଁଠି ଗୋଡ଼ ତଳୁ ମାଟି ଘଷିଛି। ତେଣୁ ସେଥିପାଇଁ ଆମେ କହିଛୁ, ଏଥର 2 ପଦ୍ମ ଏବଂ 2 ବିକାଶ ଓଡ଼ିଶାରେ ବିଜେପି ସରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।